ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ କୁମାର ସାବତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବି କ୍ରିଏସନ୍କୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନୀତିଶିକ୍ଷାମୂଳକ ଗଳ୍ପ, ଯାହାର ଶୀର୍ଷକ ସମୟ ବଡ଼ ବଳବାନ। ବହୁତ ପୁରୁଣା ଦିନର କଥା। ଦିନେ ଗୌତମ ବୁଦ୍ଧ ପାଖ ଗାଁକୁ କିଛି କାମରେ ବାହାରିଥିଲେ। ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କ ସାଙ୍ଗରେ ବାହାରିଲେ। ରାସ୍ତାରେ ଯାଉ ଯାଉ ସେ ଥକି ଯାଇ ଗୋଟିଏ ଗଛ ତଳେ ବିଶ୍ରାମ ନେବା ପାଇଁ ଚିନ୍ତା କଲେ ଓ ତାଙ୍କର ଜଣେ ଶିଷ୍ୟଙ୍କୁ କହିଲେ, ଏହି ଗାଁ ପୋଖରୀରୁ ପାଣି ନେଇକି ଆସ, ବହୁତ ଜୋରରେ ଶୋଷ ଲାଗୁଛି। ଶିଷ୍ୟ ଜଣକ ବି ପାଣି ଆଣିବା ପାଇଁ ପାତ୍ର ନେଇକି ଗଲେ। ସେ ପୋଖରୀରେ ପହଞ୍ଚିଲା ପରେ ଦେଖିଲେ କିଛି ଲୋକ ନିଜ ଗାଈ ଗୋରୁଙ୍କୁ ଗାଧଉଛନ୍ତି ଓ କିଛି ସ୍ତ୍ରୀ ଲୋକ ଲୁଗା ସଫା କରୁଛନ୍ତି। ଏମିତିକି ପୋଖରୀର ସମ୍ପୂର୍ଣ୍ଣ ଜଳ ଅପରିଷ୍କାର ଦେଖାଯାଉଥିଲା। ସେ ପାଣି ନ ନେଇ ଚାଲି ଆସିଲେ ଓ କହିଲେ, ଗୁରୁଦେବ, ପୋଖରୀର ସମ୍ପୂର୍ଣ୍ଣ ଜଳ ଅପରିଷ୍କାର ହୋଇଯାଇଛି। ସେଠାରେ କିଏ ଗୋରୁ ଗାଧଉଛି ତ କିଏ ଲୁଗା ସଫା କରୁଛି। ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ଆମେ ଆଉ କିଛି ସମୟ ବିଶ୍ରାମ ନେବା ପରେ ଏଠାରୁ ବାହାରିବା। ପାଖାପାଖି ଅଧଘଣ୍ଟା ପରେ ସେ ପୁଣି ଥରେ ପାଣି ଆଣିବା ପାଇଁ ସେହି ଶିଷ୍ୟଟିକୁ ପଠାଇଲେ। ଶିଷ୍ୟଟି କିଛି ବୁଝିପାରୁନଥାଏ। ସେ ମନେ ମନେ ଭାବୁଥାଏ, ମୁଁ ତ ଏବେ ଯାଇ ଦେଖି ଆସିଥିଲି ପୋଖରୀର ପାଣି ଅପରିଷ୍କାର ଥିଲା ଓ ଗୁରୁଦେବଙ୍କୁ ବି ଆସି ଜଣାଇଥିଲି। ତଥାପି ଗୁରୁଦେବ ପୁଣି ଥରେ କାହିଁକି ସେଇ ପୋଖରୀକୁ ପାଣି ଆଣିବାକୁ ପଠାଉଛନ୍ତି? ସେ ଗୁରୁଙ୍କୁ କିଛି ନ କହି ପୁଣି ପାଣି ଆଣିବାକୁ ଗଲା। ସେ ସେଠାରେ ଯାଇ ଦେଖିଲା ପୋଖରୀର ପାଣି ସମ୍ପୂର୍ଣ୍ଣ ରୂପେ ସଫା ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ପାଣି ନେଇ ଗୁରୁଙ୍କ ନିକଟରେ ପହଞ୍ଚିଲା। ଗୁରୁ ପାଣି ପିଇ ସାରିଲା ପରେ ଶିଷ୍ୟଟି ଗୁରୁଙ୍କୁ ପଚାରିଲା, ଏହା କେମିତି ସମ୍ଭବ ଗୁରୁଦେବ? କିଛି ସମୟ ଆଗରୁ ମୁଁ ନିଜେ ଯାଇ ଦେଖି ଆସିଥିଲି ପୋଖରୀର ପାଣି ଅପରିଷ୍କାର ଥିଲା, କିନ୍ତୁ ଏବେ ଯାଇ ଦେଖେ ତ ସମ୍ପୂର୍ଣ୍ଣ ରୂପେ ସଫା। ଏହା କେମିତି ହେଲା? ଗୁରୁଦେବ ମୁରୁକି ହସି କହିଲେ, ତୁମେ ସେତେବେଳେ ବି ଯାହା ଦେଖିଥିଲ ସତ୍ୟ, ଆଉ ଏବେ ବି ଯାହା ଦେଖିଲ ତାହା ବି ସତ୍ୟ। ତୁମେ ସେତେବେଳେ ଦେଖିଲ ଲୋକ ସବୁ ପୋଖରୀ ଜଳକୁ ଅପରିଷ୍କାର କରୁଛନ୍ତି। ଯେତେବେଳେ ସେମାନେ ତାଙ୍କ କାମ ସାରି ଚାଲିଗଲେ, ପୋଖରୀ ଜଳକୁ କିଛି ସମୟ ଶାନ୍ତ ଛାଡ଼ିଦେବାରୁ ତା'ର ମଇଳା ସବୁ ତଳେ ବସିଗଲା ଓ ଆମକୁ ଶୁଦ୍ଧ ଜଳ ମିଳିଗଲା। ସେମିତିରେ ବି ପୋଖରୀର ଜଳ ଆଗରୁ ବି ଶୁଦ୍ଧ ଥିଲା ଓ ଏବେ ବି ଶୁଦ୍ଧ ଅଛି। ଖାଲି କିଛି ଲୋକ କିଛି ସମୟ ପାଇଁ ତାକୁ ମଇଳା କରିଦେଇଥିଲେ। ଶିଷ୍ୟଟି ସବୁ ଘଟଣା ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିଲା। ଏଣୁ ସାଙ୍ଗମାନେ, ଆମ ଜୀବନରେ ମଧ୍ୟ ଆମେ କିଛି କଥାକୁ ନେଇ ବହୁତ ଟେନସନରେ ରହିଥାଉ। କ'ଣ କରିବା କିଛି ବୁଝା ପଡ଼ୁନଥାଏ। ସେହି ସମୟରେ କୌଣସି ଷ୍ଟେପ୍ ନେବା ଆଗରୁ କିଛି ସମୟ ନିରୋଳାରେ ବସିଯାଆନ୍ତୁ। ଦେଖିବେ ମସ୍ତିଷ୍କ ଶାନ୍ତ ହେବା ପରେ ଅଟୋମେଟିକ୍ ସହଜ ରାସ୍ତା ମିଳିଯିବ। ବାସ୍ କିଛି ଟାଇମ୍ ଦିଅ, ସବୁ କିଛି ଠିକ୍ ହେଇଯିବ। କାହା ଉପରେ ଯଦି ହଠାତ୍ ରାଗ ଆସିଯାଉଛି, ତାକୁ କିଛି ବି କୁହନ୍ତୁ ନାହିଁ, ଚୁପ୍ ରୁହନ୍ତୁ। ନିଜ ମନକୁ କହିବ, ମୁଁ ତା ଉପରେ ରାଗିବି, କିନ୍ତୁ ଏବେ ନୁହଁ, 1 ଘଣ୍ଟା ପରେ ରାଗିବି ନିଶ୍ଚୟ, କିନ୍ତୁ 1 ଘଣ୍ଟା ପରେ। ଦେଖିବେ ସେହି 1 ଘଣ୍ଟା ଆପଣଙ୍କର ଜୀବନ ହିଁ ବଦଳେଇ ଦେବ। ଏଣୁ ମସ୍ତିଷ୍କକୁ ଶାନ୍ତ କରିବା ଶିଖିଯାଆନ୍ତୁ। ଜୀବନ ସରସ ଓ ସୁନ୍ଦର ହୋଇଯିବ।